ड्रेन नथिबा जको पाणीघर रे विद्यालय पाठपडा पाणी छात्र छात्रे असुविधा रे सम्मुखिन। बालेश्वर जिला ओ कोदा ब्लॉक बांसवणिया पंचायत अंतर्गत बाले उरा यूजी यूपी स्कूल टी चलबंदी रे रहिथिबा जको वर्तमान पिला माने विद्यालय आसुथिबा बेले पाठपडा पाणी नाना प्रकार रे असुविधा रे सम्मुखिन होउछंती। ଏହି ସ୍କୁଲରେ ବର୍ଷା ଜଳ ନିଷ୍କାସନ ପାଇଁ ଡ୍ରେନ୍ର ବ୍ୟବସ୍ଥା ନଥିବାରୁ ଏମିତି ପରିସ୍ଥିତି ଭୋଗିବାକୁ ପଡ଼ୁଛି ବୋଲି ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ଓ ବିଦ୍ୟାଳୟ କମିଟିର ପ୍ରମୁଖ କର୍ତ୍ତୃପକ୍ଷ ନୀଳଗିରି ତହସିଲଦାରଙ୍କୁ ଏକ ଲିଖିତ ଅଭିଯୋଗ କରିଛନ୍ତି। ତେଣୁ ଅଭିଯୋଗ ଅନୁଯାୟୀ ତୁରନ୍ତ ବିଦ୍ୟାଳୟରେ ଡ୍ରେନ୍ ନିର୍ମାଣ କରିବାକୁ ସାଧାରଣରେ ଦାବି କରାଯାଇଛି। ପୁଣି ଏହିପରି ଅବସ୍ଥାରେ ପିଲାମାନଙ୍କୁ ଥଣ୍ଡା ଜ୍ୱର କାଶ ଭଳି ବେମାରୀ ହେବାରୁ ଅଭିଭାବକମାନେ ସାଧାରଣରେ ଅଭିଯୋଗ ଆଣିଛନ୍ତି। ନୀଳଗିରିରୁ ବିମଳ କୁମାର ଦଳେଙ୍କର ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।